ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଘଟଣା। କାହିଁକି ହତ୍ୟା କଲା ଗୋପାଳ? ହତ୍ୟାର 9 ଦିନ ପରେ କାରଣ ଅସ୍ପଷ୍ଟ ରହିଥିବା ବେଳେ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଇଛି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ହତ୍ୟାର କାରଣ କହିଛି ଗୋପାଳ। ନବ ଦାସଙ୍କୁ ଦେଖିଲେ ଗୋପାଳଙ୍କୁ ଚିଡ଼ଚିଡ଼ା ଲାଗୁଥିଲା। ସଫା କରିବା ପାଇଁ ଚାହୁଁଥିଲା। ମୁଣ୍ଡକୁ ଗୁଳି କରି ମାରୁଥିଲା, ହେଲେ ଛାତିରେ ବାଜିଲା। ଗୋପାଳ ଜେରା ବେଳେ ଏମିତି ହିଁ କହିଛି। ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏହି ନେତାମାନେ ଲୋକମାନଙ୍କ ଦୁଃଖ ପାଲଟି ଯାଉଛନ୍ତି। ଲୋକଙ୍କୁ ଆତଙ୍କିତ କରିବା ସହ ନିର୍ଯାତନା ଦେଉଛନ୍ତି। ଏମାନଙ୍କ ମଧ୍ୟରେ ନବ ଦାସ ହତ୍ୟା କଲେ ବୋଲି କ୍ରାଇମବ୍ରାଞ୍ଚ ଜେରା ବୋଲି କୁହାଯାଇଛି। ଏମାନଙ୍କ ମଧ୍ୟରେ ନବ ଦାସ ମଧ୍ୟ ଜଣେ ଥିଲେ। ଗୋପାଳଙ୍କ ପକେଟରେ ଯେଉଁ କାଗଜ ରହିଥିଲା ସେଥିରେ ସେ ସବୁ କଥା କ୍ରାଇମବ୍ରାଞ୍ଚକୁ କହିଥିବା ସୂଚନା ମିଳିଛି। ନବ ଦାସଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ହେଲେ ତାଙ୍କୁ ଭଲ ପାଉନଥିବା କ୍ରାଇମବ୍ରାଞ୍ଚକୁ କହିଥିବା କୁହାଯାଉଛି। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗତ 4 ମାସ ହେଲା ସୁଯୋଗ ଅପେକ୍ଷାରେ ଥିଲା। ଶେଷରେ ଗତ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲେ।